ଆଜି ଟିକେ ଇଚ୍ଛା ହେଲା ଲିମ୍ବ ପତ୍ରର ପିତା ଖାଇବା ପାଇଁ। ସାଙ୍ଗେ ସାଙ୍ଗେ ଯାଇ ଜେଜେମାକୁ କହିଲି। ମୋ ଜେଜେମା ତ ପୁରା ହିରୋଇନ। ଏବେ ଯାଇକି ସାଙ୍ଗେ ସାଙ୍ଗେ ପୁରା ତୁଳି ପକେଇଲା। ମୁଁ କହିଲି, ଆସିଛି ଯେତେବେଳେ ଟିକେ ଭୃସଙ୍ଗ ପତ୍ର ଦେଇଦେଉ। ମୁଁ ସେଇଠୁ ଭୃସଙ୍ଗ ପତ୍ର ମାଗିବାରୁ ସେ ବି ଦେଲା। ଆଉ ଦେଖନ୍ତୁ, କହିଲା, ଖାଲି ତୁ ତ ଫଟୋ ଉଠଉଛୁ। ତାପରେ କିଛି ଲଙ୍କା ଗଛ ବି ଲଗେଇଛୁ, ବହୁତ ସୁନ୍ଦର ସୁନ୍ଦର ଲଙ୍କା ବି ହେଇଛି। ଆମ ବାରିରେ ଚାଉଳିଆ ବି ବହୁତ ଛୋଟ ଛୋଟ। ମୁଁ କହିଲି, ଜେଜେମା, ଚାଉଳିଆ ହେଇନି କି? କହିଲା, ନାଇଁ ନାଇଁ, ହେଇନି। ଦେଖନ୍ତୁ, ଜମା ଗଛ ନ ଦେଖିଲା ଭଳିଆ ଷ୍ଟାଇଲ ମାରୁଛି। ଆଉ ମୋ ଜେଜେମା ପୁରା ପରିଶ୍ରମୀ। ସେ ବହୁତ କଣ ଗଛ ଲଗେଇବ ବୋଲି ଏଠି ପୁରା ତାର କାମ ଚଲେଇଛି। ତାପରେ ମୁଁ ଘରକୁ ପଳେଇ ଆସିଥିଲି ମୋର ଅସଲି କାମକୁ, ମାନେ ଘର ଓଳେଇବା। ଘରେ ଓଳେଇବା ସରିଲା ପରେ ମୁଁ ଏବେ ଗାଧୁଆ ପାଧୁଆ ସାରିକି ପୁରା ଠାକୁର ପୂଜା କରି ରେଡି ହେଇଥିଲି। ଏବେ ଖାଇଥିଲି ଗୋଟେ କୁରକୁରି। ତାପରେ ବାହାରି ଗଲି ପୁରୀ ଯିବା ପାଇଁ। ଇଏ ଜଣେ ମୋର ଭଉଣୀ। ତ ଆମେ ଯାଇ ପହଞ୍ଚିଗଲି। ଏ ପିଲାଟା ସ୍ମାର୍ଟ ବଜାର ଯିବ ବୋଲି କି ଖୁସି, ତା ମାମାକୁ ଆଉ କହିପାରୁନି କି କିଛି କିଣିବା ପାଇଁ। ଆଣ୍ଟି, ଏଇଟା ନେବି, ଏମିତି କହିକି ତ ଆମେ ମଜାମସ୍ତି କଲୁ। ତାପରେ କିଣା କିଣି ସାରିକି ଘରକୁ ଫେରିଥିଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ।